ତ ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଷ୍ଟାର୍ଟ ଆଜିର ଆସେ ଇଏ ହବ କେମିତି ହବ ଆଜି କଣ କହୁଛୁ ମାଟି ଟିକେ ନବ ତ ହବ ଚାଲ ଟିକେ ମାଟି ଗ୍ୟାସ୍ ଆଦାୟ କରୁନି ଏଠି ନା ଅଧା ଟଙ୍କା ଗ୍ୟାସ୍ ଅଧା ରସ ଆଇଲୁ ଅଧା ରସ ପଡି ଆଇଲୁ ଟିକେଡି 1000 ଟଙ୍କା 11 ଟଙ୍କା ଗ୍ୟାସ୍ ଟିକେ ଗ୍ୟାସ୍ ପୁରା ଲଙ୍ଗ କର ଆଜ୍ଞା ଫୁଟିକି ମୋର ପାଣି କହୁଛି ହଉନି ବା ମାନେ ଚାଉଳ ହରେ ମାନେ ପାଣି ତ ଯୋଉ ଭଳିଆ ଫୁଟିକି ଅଛି ଷାଠିଏ ତୋଲିଆ ବୋଧେ ସେତିକି ଅଛି ସର୍ଟ ସର୍ଟ କରିବେ ସର୍ଟ ନବା ଲଙ୍ଗ ରେ ପକେଇବା ମସଲା ତ ପଡିଗଲା ସେଇ କାଟି କାଟି କଣ ଆଉ ଏତେ ଏମିତି ଲଙ୍ଗ କଲେ କଣ ହବ ସିଏ ପକେଇଲା ଟିକେ ବନ୍ଦ ଦେ ଏତେ ଛୋଟ କେମିତି ଜାଣା ସବୁ ମସଲା କେତେ ପଡିଯିବ ନା ବିରିୟାନୀ ହବ ନା କଣ ବିରିୟାନୀ ହବ ନା ଗାଁରେ ପାଗଡା ବନଉଛି ମୋବାଇଲ ବୁଲେଇ ଦେ ଭଲ ଲାଗୁଛି କହିବାକୁ ପଡୁଛି ତୁ ଏଥିରେ ଜମା ଢିଲା ଦେଲା ତୁ ଲାଷ୍ଟକୁ ତାର ଆର ଭଲ କରିବ କାର ଲାଷ୍ଟ ତରକାରୀ ଖାଇପାରିବନି ଟମାଟୋ କାଇଁ ଟମାଟୋ ପକଉନ କେତେ ଚକର ନା ଆପଣ କାଲି ମିସ୍ତ୍ରୀ ତ ଏକାଥରେ ବିହାରୀ ଯୋଉ ଖାଆନ୍ତି କେମିତି ଖଟା ପାଣି ମାନେ ଡାଲମା କଲେ ତ ଡାଲମା ତାଙ୍କର ବି ଖଟା ନା ତାଙ୍କର ସବୁ ରସୁଣ ଉପରେ ପକଉନୁ କିଛି ଗୋଟେ ନୂଆ ଆଇଟମ ମାନେ ଅଲଗା ପ୍ରକାର ମଡେଲ ନା କଣ ସବୁ ଏକାଠି କଞ୍ଚାରେ ଗୋଳ ନା ହବ ସେ ଟେଷ୍ଟ ଦେଖୁ ଥରେ ପାଟିଏ ଲାଗେ ତମେ ଆଉ ଥରେ ଭୁଲି ପାରିବ ହାତରେ ଜରିରେ ଥୋଇକି ହାତରେ କାଢି ପକେଇଥିଲେ ନା ଚିକେନ ପାଗ କରିବା ସେମିତି ପକେଇଲେ ସେମିତି ପକଉନୁ ପୋଡ ଦେଇକି ରଖ 15 ଦିନ ଖଣ୍ଡେ ଅଳ୍ପ ଦେଇଦେବୁ ତାପରେ ଆଣିକି ବାଉଁଶ ଭଳିଆ କେମିତି ହେଇଥିବ କିଲୋ କଦଳୀ ପତ୍ର ବାଲିରେ ଜଡି ଆଉ ଜଣ ପକନ ଶାଳ ପତ୍ର ଖାଦ୍ୟ ଉପରେ ହେଇଥିବ ଆମେ ଖାଉଛେ ସେଇଭଳିଆ ଜିନିଷ ପତ୍ରଟା ହେଇଥିବ ମସଲା ମସଲା ସବୁ ଗୋଳିଆ ହେଇଯିବ ଜେଗା ଆଣିଛି ବାକି କିଛି ରୋଷେଇ ଆଇଡିଆ ଦେଲେ ସମସ୍ତଙ୍କର ଆଇଡିଆ ହବ ହାତରେ ବି ପକଉଛି ଗଳି ପଡୁଛି କର ଜେଗା ବାଲ୍ଟିରେ ଜେଗା ହଉଛି ହାଣ୍ଡିରେ ଜେଗା ହବ ଧୂଆଁ କରୁଛୁ ତମ ଗୌର କ୍ଷୀର ଟିକେ ଆଣିଲୁ କ୍ଷୀର ଟିକେ ପଡିବ କ୍ଷୀର କଣ ବାରିଆ ଟିକେ ପକେଇବ ନହେଲେ ମୋର ଆଶା ଗାଣ୍ଡି ମୋର ସବୁ ମାଗେ ଅଭିଯୋଗ ମାଗେ ପେଟ କଣ ମାଗେ ଝାଡା कैसे लोग रहते हैं यार बांटा धरा मागिया धर आंखुआ मागिया गली पाथर दिए ना रांधि आ रहा टुकुटा जाके रोषेई करियो
हाँ कौन कह कह दे देखो ये हिस्ट्री भात गालुची भात एमर हो जाइए आबे कौन बस खोजिक रखी राजा हाय कर दियो तो नंबर बांटा बांटा देखो आज्ञा मत वीडियो कर समर पिलार वीडियो जोड़ी देनी आगे बहुत कर वीडियो ये कौन कौन वीडियो बंद करेगा था ना गोड़े दी सब जगह बोतल पकी दूं देखे देसी स्टाइल चिकन जो सब जगह अभी मजा आएगा ना भिड़ फुल कौन कांदी दे चिकन पनीर सुन 10 टका देबी फोन पे तेल ताती जी दही हांडी मटन दही हांडी मटन दही हांडी सरजी बेला में चुली रु खाई दी गुटी सीधी हांडी दही हांडी पूरा चिकन कर दो हां लागने रे चिकन करते ओके तो बोले ठीक पूरा बढ़िया आइटम ना तो बना ले ऊपर बना वो गांडी करेगा डालटा मांगी बोला नहीं जा पूरा रेडी क्या तो पका दीचे तो दी जाना पूरा थोड़ी जा अन्ना दौड़ी जाएंगे हां होइजे निशा मन नहीं होरी ए मागे मन नहीं ए ए केंद्री ओळे जे दुदुर एपुडी एपुडी ए ते जो मोतीर न मोर गति जो देना पैसा सांग सांग जन्मदिन रे छोडु जन्मदिन रे छोडु ओळौछ केंदुछ दाबे ओडे पदे डायलॉग कर देबी गप्पा पदे जन्मदिन रे पदे सोदला हां सोदिले तो भलो ना पाठ कोन कोन मैं लेटो आलू मैं आउ डाल पकई राखी के ओ हसक दे जालू देखि धोकी पकई ना धोकी पकई दे आलू माछ के ना पेली के तो हो दक्षिण घर एट भाई आमर आज प्रस्तुत माटी हांडी ऑस्ट्रेलिया चिकेन बुझिपाइल जदि देखियार अच्छे टिके देखि दियो हांडी रेडी मांस भी रेडी खाइबा आस जदि न आसीबो तम पे पदे देख मट आग चिकेन देख केमती हेजी तापर डायलॉग दियाबो तुमको पदे माटी हांडी चिकेन भाई चिकेन देखिल तुम डायलॉग पदे लेंबू फाड़ फाड़ लंका फाड़ आम चिकेन जी खाइब तार हम बड़ आस रेडी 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 आस रे आस
ସେଦିନ ବାନ୍ଧି ଗୋଟେ କାଗଜ ଧରିବେ ଗାମଛାରେ ଗୋଟେ ଦି ଜଣ ଲିକୁଟେ ରାତି ଧରି ପାରିବିନି କହୁଛି ଦେଖେ ସେ ଦିଟା କାହାର ପୁଣି ପଡା ହେଲା ଆମକୁ ଖାଇବୁ ନା କଣ ତମେ ଲିଷ୍ଟରେ ଦେଖିଲେ ଗୁରୁଜା କାଲା ହେ ପାଣି ବୋତଲ ଟାଇମ ଯେତିକି ଦେଲୁ ତୋଠୁ 10 ମିନିଟ୍ ଅଧିକ କଢା ହେଲା 10 ମିନିଟ୍ 20 ମିନିଟ୍ କଢା ହେଇଛି ଲାଷ୍ଟ ମୁଣ୍ଡ ଖରାପ ମତେ କେମିତି ଲାଗୁଛି କେମିତି ଲେଖାଉଛି ପେଟିସ ଦେଖୁନ ଅଛି ଯାହା କରିବ ଟେରା ଗୋଟେ ସ୍ମଲ୍ ପ୍ୟାକ୍ ଦବ ଆଗେ ନ ପିବ ଆଗେ ଢାଲି ଦବ ତାକୁ ଚାଲି ଚାଲି ନା କଣ ଗାଡି ଆସିନି ହୋଟେଲରୁ ରୋଲ ବାଣ୍ଟା କରୁଛି ସାଙ୍ଗମାନେ ଏବେ ଆମ ମାଟି ହାଣ୍ଡି ଚିକେନ ସରିଯାଇଛି ଏବେ ବ୍ଲଗ ଟା ଏଇଠି ରଖୁଛୁ ଆମେ ହ୍ୟାଲୋ ଗାଇସ୍ ଚିକେନ ଶେଷ ମାଟି ହାଣ୍ଡି ଚିକେନ ବି ଶେଷ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କମେଣ୍ଟ କରିବେ ମାଟି ହାଣ୍ଡି ଚିକେନ ଯଦି ଖାଇବେ ଆପଣ ମାନେ ତ ଖାଇନଥିବେ ମାଟି ହାଣ୍ଡି ଚିକେନ ଯିଏ ଖାଇବ କମେଣ୍ଟ କରିବ ସେୟାର କରିବ ଆଉ ଯଦି କହିବ ଆମେ ତମ ଘରକୁ ପାର୍ସଲ ପଠେଇଦବୁ ମାଟି ହାଣ୍ଡି ଚିକେନ ସବସ୍କ୍ରାଇବ ସବସ୍କ୍ରାଇବ କରିବ